प्रकाश पाइला ओडिशा प्रशासनिक सेवा परीक्षा बा ओएस परीक्षा फल मोट 432 छात्र छात्री कृतकार्य होती एमान भितर अच्छा 164 जन महिला शीर्ष स्थान अधिकार करिसेंती केन्दुझर जिला पाटणा ब्लॉक टांगरपड़ा गांव सुदेव कुमार पृष्टि एवं से भारतीय नौसेना तेजपुर में कार्यरत अच्छा द्वितीय स्थान में अच्छा कंधमाल जिला टीकाबाली सुचिस्मिता पाणिग्राही तृतीय स्थान में प्रणव रंजन साहू अच्छा प्रथम पांच जनों भितर अच्छा तीन जन झील टॉप 10 रे पांच जन झील अच्छा ओडिशा सिविल सर्विस परीक्षा 2021 फल प्रकाश उपरे रही अंकुश हाइकोर्ट हटाइबा पर रिजल्ट प्रकाश पाई ओडिशा प्रशासनिक सेवा परीक्षा पर चलित वर्ष फेब्रुवरी 21 रु मार्च 18 तारीख पर्यंत मुख्य परीक्षा होता पर जुलाई 15 रु 25 तारीख पर्यंत पर्सनालिटी टेस्ट होता ଷୋହଳ 17 ବି ଦେଇଛି ଓଏସ୍ ଆଉ 18 ମୋର ଇଣ୍ଟରଭ୍ୟୁ ଥିଲା ସେଇ ଟାଇମ୍ରେ ହିଁ ରେଲୱେରେ ଜବ୍ ହେଲା ତ ବାବା ଏକ୍ସପେକ୍ଟ କରିଥିବାରୁ ଆମର ଫାଇନାନ୍ସିଆଲ କଣ୍ଡିସନ୍ ଦେଖି ମୋତେ ରେଲୱେରେ ହିଁ ଜଏନ୍ କରିବାକୁ ପଡ଼ିଥିଲା କିନ୍ତୁ ମୋ ମାଆର କନ୍ସିଷ୍ଟେଣ୍ଟ ସପୋର୍ଟ ଥିଲା ମୋ ପ୍ରତି ଆଉ ସେ ମୋତେ ସବୁବେଳେ ଇନ୍ସପାୟର୍ ଆଉ ପ୍ରେରିତ କରିଥିଲା କି ଯେମିତି ହେଲେ ଏ ପରୀକ୍ଷା ଦେ ଆଉ ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରେ ଆଉ ଫାଇନାଲି ଆଜି ମୁଁ ଉତ୍ତୀର୍ଣ୍ଣ ହେଇଛି ସେଇଟା ବହୁତ ଖୁସିର କଥା ମୋ ମାଆ ପାଇଁ ଆଉ ମୋ ପାଇଁ ବହୁତ ବହୁତ ଖୁସି ଅଛି ନିଶ୍ଚିତ ଭାବରେ ଏବଂ ଶ୍ରେୟ ପ୍ରଥମେ ତ ଭଗବାନଙ୍କୁ ଦେବି ତାଙ୍କ ଆଶୀର୍ବାଦ ବିନା ତ କେବେ ସମ୍ଭବପର ନୁହେଁ ତାପରେ ବାପା ମା ଟିଚର୍ସ ଫ୍ରେଣ୍ଡସ୍ ସମସ୍ତଙ୍କର ସପୋର୍ଟ ରହିଛି ଏବଂ କିଛିଟା ନିଜର ବି ହାର୍ଡ଼ୱାର୍କ ନିଶ୍ଚିତ ଭାବରେ ଥିଲା ତ ଏହିସବୁ ଦ୍ୱାରା ହିଁ ମୁଁ ସଫଳତା ପାଇପାରୁଛି ଏବଂ ଭବିଷ୍ୟତରେ ନେକ୍ସଟ ଷ୍ଟେପ୍ ନିଶ୍ଚିତ ଭାବେ UPSC ରହିବ UPSC ପାଇଁ ଚେଷ୍ଟା କରିବି ଏଇଠି ପରିଶ୍ରମ ତ ଥିଲା 5-6 ବର୍ଷର ବଟ୍ ଫାଇନାଲି ଆଜି ଭଗବାନଙ୍କ ଦୟାରୁ ଆଜି 120 ରାଙ୍କ ହେଇଛି ଠିକ୍ ଅଛି ବହୁତ ଖୁସି ଅଛି ଯେତିକି ଏକ୍ସପେକ୍ଟ କରୁଥିଲି ସେହି ହିସାବରେ ମିଳିଛି ଆଗକୁ ଆଉ ଟିକେ ଅଲଗା UPSC ପାଇଁ ଟ୍ରାଏ କରିବି ନିହାତି ବାପାଙ୍କର ଛଅଳ ସପୋର୍ଟ ଥିଲା ବାକି ସବୁ ଫ୍ୟାମିଲି ଫ୍ରେଣ୍ଡସ୍ ଟିଚର୍ସ ଆଉ ସବୁ ସମସ୍ତଙ୍କର ବହୁତ ସପୋର୍ଟ ଥିଲା ଟିଚର୍ସମାନଙ୍କର ବହୁତ ଅବଦାନ ଏଥିରେ ଅଛି